ଆଜିର କାର୍ଯ୍ୟକ୍ରମର ମହାତ୍ମ୍ୟ ହେଲା ଯେ କି ପରମ କଲ୍ୟାଣମୟ, ପରମ ପ୍ରେମମୟ, ଆନନ୍ଦମୟ, ଅନନ୍ତ ବୀର୍ଯ୍ୟ, ଅମିତ ବିକ୍ରମ, ପରାକ୍ରମ, ଶକ୍ତିଶାଳୀ ଯେ କି ରାମଚନ୍ଦ୍ରଙ୍କର ପରମ ଭକ୍ତ ହନୁମାନଜୀଙ୍କର ଆଜି ହେଉଛି ଜନ୍ମୋତ୍ସବ। ଏହି ହନୁମାନଜୀଙ୍କର ଜନ୍ମୋତ୍ସବରେ ଆମର ବାର୍ଷିକ ଯଜ୍ଞ ଚାଲିଯାଇଥିଲା, ଅତୀତରେ ଶେଷ ହୋଇଥିଲା, ମାଘ ସପ୍ତମୀରେ ପ୍ରଭୁଙ୍କର ବାର୍ଷିକ ଯଜ୍ଞ ହୋଇଥିଲା। ଆଜି ମହାବିଷୁବ ପଣା ସଂକ୍ରାନ୍ତି, ଯେଉଁଟାକି ଓଡ଼ିଆ ପାଞ୍ଜିରା ଆଜି ପ୍ରଥମ ଦିବସ, ଓଡ଼ିଆରେ ଆମେ ଆଜି ଯେଉଁଟାକି ବୈଶାଖ ମାସର ପ୍ରଥମ ଦିବସ, ଏହି ପ୍ରଥମ ଦିବସରେ ଆମେ ହନୁମାନଙ୍କର ପଦାରବିନ୍ଦରେ କୋଟି ପ୍ରଣାମ ଜଣେଇ ହନୁମାନଙ୍କୁ, ଯିଏକି ପ୍ରତ୍ୟକ୍ଷ କଳିଯୁଗର ବର୍ତ୍ତମାନ ପ୍ରତ୍ୟକ୍ଷ ଦେବତା ହନୁମାନ, ତାଙ୍କର ଶାନ୍ତି ପାଇଁ, ତାଙ୍କର ପ୍ରୀତି ପାଇଁ, ଭକ୍ତମାନଙ୍କର କଲ୍ୟାଣ ପାଇଁ ଆଜିର ଏ ଜାଗଯଜ୍ଞ, ଏ ଜାଗ ମଣ୍ଡପରେ ଆମେ ପ୍ରଭୁ ହନୁମାନଙ୍କ ସହିତ ତାଙ୍କର ପ୍ରଭୁ ରାମଚନ୍ଦ୍ରଙ୍କୁ ମଧ୍ୟ ପୂଜନ କରାହୋଇଛି। ପ୍ରତ୍ୟୁଷରୁ ଗତକାଲିରୁ ଘଟ ଉତ୍ତୋଳନ କରାହୋଇଥିଲା। ଏଠି ବ୍ରହ୍ମା, ସାବିତ୍ରୀ, ଦିଗପାଳ, ଅଷ୍ଟାଦଶ ମାତୃଗଣ, ନବଗ୍ରହ ଏବଂ ପ୍ରଭୁ ରାମଚନ୍ଦ୍ରଙ୍କର ପୂଜା ହେବା ପରେ ଜାଗମଣ୍ଡପରେ ବର୍ତ୍ତମାନ ସୁନ୍ଦରାକାଣ୍ଡ ଚାଲିଛି। ଏହି ସୁନ୍ଦରାକାଣ୍ଡ ପ୍ରଭୁ ରାମଚନ୍ଦ୍ରଙ୍କର ଅତି ପ୍ରିୟ ଏବଂ ରାମଚନ୍ଦ୍ରଙ୍କର ଯେଉଁଟା ପ୍ରିୟ, ରାମଚନ୍ଦ୍ର କହିଥିଲେ ଯେ ମୋ ଭକ୍ତର ଯଦି ତୁମେ ପ୍ରିୟ ଭାଜନ ହୋଇପାରିବ ତାହେଲେ ମୁଁ ତୁମ ଉପରେ ପ୍ରୀତି ହେବି। ତେଣୁକରି ଭକ୍ତ ହନୁମାନଙ୍କର ଇଏ ହେଉଛି ସୁନ୍ଦରାକାଣ୍ଡ, ଅତ୍ୟନ୍ତ ଆନନ୍ଦଦାୟକ। ଯିଏ ସୁନ୍ଦରାକାଣ୍ଡ ପଢ଼େ ବା ହନୁମାନ ଚାଳିଶା ପଢ଼େ, ରାମଚନ୍ଦ୍ର ତା ଉପରେ ପ୍ରୀତ ହୁଅନ୍ତି। ସେଥିପାଇଁ ଆମେ ସୁନ୍ଦରାକାଣ୍ଡ ବର୍ତ୍ତମାନ ଚାଲୁ ରହିଛୁ। ଜୟ ଜୟ ଶ୍ରୀ ପଞ୍ଚମୀ ସିଦ୍ଧ ହନୁମାନ କେ ଜୟ, ଜୟ ଶ୍ରୀ ପଞ୍ଚମୀ ସିଦ୍ଧ ହନୁମାନ କେ ଜୟ। ଆଜି ହନୁମାନ ଜୟନ୍ତୀ ଉପସର ଆମେ ସମସ୍ତେ ଏକାଠି ହେଇଛୁ। ଏହି ମନ୍ଦିର ଗତ ବର୍ଷ ହେଲା ପ୍ରତିଷ୍ଠା ହେଇଛି, ସମୁଦାୟ ବର୍ଷ ହେଇଛି। ଏ ବର୍ଷ ଭିତରେ ଠାକୁର ବହୁତ ଲୋକଙ୍କୁ ଏଠି ଆକୃଷ୍ଟ କରିଛନ୍ତି। ଏହି ପଞ୍ଚମୁଖୀ ସିଦ୍ଧ ହନୁମାନ ପ୍ରାୟତଃ କେଉଁଝର ଡିଷ୍ଟ୍ରିକ୍ଟରେ ଇଏ ଏକଲା ପ୍ରଥମ, ଆଉ ଦ୍ୱିତୀୟ ତ କେଉଁଠି ମନ୍ଦିର ନାହିଁ। ତେଣୁକରି ଏଇଠି ଭକ୍ତମାନେ ଏତେ ଉତ୍ସବ ମାନେ ଏତେ ଉତ୍ସବ ମୁଖର ହେଉଛନ୍ତି ଏବଂ ଯେ ଆସୁଛନ୍ତି, ଆମେ ସେଇ ଠାକୁରଙ୍କର ଅନୁଭୂତ ବୋଲି ଆମେ ଆଜି ସେଇଟା ହିଁ କହିପାରୁଛୁ ଏବଂ ଅନୁଭବ କରୁଛୁ। ପ୍ରଭୁ ସମସ୍ତଙ୍କୁ ଏଠି ଆସୁଛନ୍ତି, ନାଇଁ ମାନେ ସବୁ ପରିବାର ଏଠି ଏକାଠି, ଆମେ ସମସ୍ତେ ଏକତ୍ରିତ ହୋଇକି ଆଜି ଆମେ ଚିତ୍ର ଏକ ଚିତ୍ରରେ ଆମେ ଲାଗିଛୁ। ଆଉ ଆମ ଠାକୁରଙ୍କର ଏଠି ଯଜ୍ଞ ଚାଲିଛି, ଆପଣମାନେ ଏଠି ଆସିକି ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ଏଇଆ ହେଉଛି ଆମର ଇଏ। ଆଉ କିଛି ହନୁମାନ ଜୟ, ସଙ୍କଟମୋଚନ ହନୁମାନ ଜୟ, ଶ୍ରୀରାମ ଜୟ, ଶ୍ରୀରାମ ଜୟ, ଶ୍ରୀରାମ। ଆଜି ମହାବୀର ହନୁମାନଙ୍କ ଜୟନ୍ତୀ ଉତ୍ସବରେ ମୋ କୋଡ଼ପଡ଼ ଗ୍ରାମରୁ ଶ୍ରୀ ପ୍ରାଣକୃଷ୍ଣ ସାହୁ ଏଠିକି ତାଙ୍କର ସ୍ନେହ ଶ୍ରଦ୍ଧାବଳ ମଧ୍ୟ ସେ ଟାଣି ଆଣିଛନ୍ତି। ଆମ ଗାଁରେ କୋଡ଼ପଡ଼ାରେ ମଧ୍ୟ ତିନି ଦିନ ହେଲା ଏହି ବିଶ୍ୱସାଥୀ ମହାଯଜ୍ଞ ଅନୁଷ୍ଠିତ ହୋଇଅଛି, ସେଥିରେ ମୁଁ ପୂର୍ଣ୍ଣ ସହଯୋଗ କରିଅଛି। ମୋତେ ଆଜି ବାରମ୍ବାର ଫୋନ୍ କରୁଛନ୍ତି, ଆପଣ ଏଠିକି ଯାଆନ୍ତୁ ନାହିଁ, ମୁଁ ବି ସିଏ ବି ସେଇ ପ୍ରଭୁ ମୁଁ ଯିବି ସେଠି ହେଇକି ଏଠିକି ଆସିବି। ପ୍ରଭୁ ତ ସର୍ବମୟ, ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ, ମୁଁ ସବୁଠିକି ଯିବି। ପ୍ରଭୁଙ୍କର ଇଚ୍ଛା ଯେଉଁଠିକି ଡାକିଲେ ମୁଁ ସେଇଠିକି ଯିବି, ମୁଁ ଫେରି ଆସିବି, ବ୍ୟସ୍ତ ହୁଅନ୍ତୁ ନାହିଁ, ଆଉ କିଛି କହିପାରୁନି। ଧର୍ମକର୍ତ୍ତା ଦେବରଞ୍ଜନ ସାହୁ ଏବଂ ତାଙ୍କର ସମସ୍ତ ସହଯୋଗୀଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଯେ ଏହିପରି ଏକ ମନ୍ଦିର ପ୍ରତିଷ୍ଠା କରି ତଥା ଏପରି ଯୋଉ ଧାର୍ମିକ ଯୋଉ କାର୍ଯ୍ୟକ୍ରମ ରହୁଛି କେବଳ ଏହି ଅଞ୍ଚଳର ନୁହେଁ, ଏହି ସମଗ୍ର ଆନନ୍ଦପୁରରେ ଏକ ପବିତ୍ର ବାତାବରଣ ସୃଷ୍ଟି କରିଛି ଏବଂ ହନୁମାନଙ୍କର ଚାଳିଶା, ପ୍ରଭୁ ଶ୍ରୀ ହନୁମାନଙ୍କ ଚାଳିଶା ମାଧ୍ୟମରେ ସମସ୍ତ ସଙ୍କଟ ହରଣ ହୋଇଯାଏ। ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ଅନନ୍ତପୁରର ସମସ୍ତ ଲୋକଙ୍କର ମଙ୍ଗଳ କାମନା। ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ ହାଇଏଷ୍ଟ ଟ୍ରଷ୍ଟେଡ୍ ବ୍ରାଣ୍ଡ। ଫର୍ ବିଜନେସ୍ ଇନକ୍ୱାରି କଣ୍ଟାକ୍ଟ 7873456786।